ଓଭରଅଲ୍ ଆଶା କରାହେଉଛି ତ ଆପଣଙ୍କର ସେପ୍ଟେମ୍ବର ସରିଲା ବେଳକୁ କମିବା ଆରମ୍ଭ କରିବ ବୋଲି ଆଶା କରାହେଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିବା ଡିଫିକଲ୍ଟ। ଏବେ ପିକ୍ରେ ଥିବା ସଂକ୍ରମଣ ସେପ୍ଟେମ୍ବର ଶେଷରେ କମିବାର ଆଶା ଦେଖାଉଛନ୍ତି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ। ତେବେ ପ୍ରଶ୍ନ, ସତରେ କ'ଣ କରୋନା ସଂକ୍ରମଣରେ ବ୍ରେକ୍ ଲାଗିବ? ଜୁଲାଇରେ 24,112, ଅଗଷ୍ଟରେ 71,669, ଆଉ ଏବେ ସେପ୍ଟେମ୍ବର 10 ଦିନରେ 35,585। ଆଜି ସର୍ବାଧିକ ସଂକ୍ରମିତ ହୋଇଛନ୍ତି 3,991 ଜଣ। ପ୍ରତିଦିନ ଏବେ 3,000ର ଗ୍ରାଫ ଡେଉଁଛି କରୋନା। 28ଟି ଜିଲ୍ଲାରେ ସଂଖ୍ୟା 4 ଅଙ୍କ ଉପରେ, ଅଣାୟତ ହେଉଛି ଖୋର୍ଦ୍ଧା। ବଢ଼ୁଥିବା ସଂକ୍ରମଣ ସରକାରଙ୍କର ଚିନ୍ତା ବଢ଼ାଇଥିବା ବେଳେ ସାମାନ୍ୟ ଆଶ୍ୱସ୍ତି ଆଣିଛି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ କରୋନା କାୟା ମେଲାଇ ଚାଲିଥିବା ବେଳେ ଏବେ ସୁଦ୍ଧା ନେଲାଣି 591 ଜଣଙ୍କର ମୁଣ୍ଡ। ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଭିଡ୍ର ସମୀକ୍ଷା ବେଳେ କଟକ ଓ ଭୁବନେଶ୍ୱରରୁ ଅଧିକ ଆମ୍ବୁଲାନ୍ସ ମୁତୟନ ସହ ଅଧିକ ଆଇସିୟୁ ବେଡ୍ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଲକ୍ଷଣ ନଥିବା ରୋଗୀଙ୍କୁ ହୋମ୍ ଆଇସୋଲେସନ୍ ରହିବାକୁ ପରାମର୍ଶ ଦିଆଯାଉଛି। ହୋମ୍ ଆଇସୋଲେସନ୍, ଆମେ ଜାଣିଛେ ଘର ହେଉଛି ସବୁଠୁ କମ୍ଫର୍ଟେବୁଲ୍ ଜାଗା, ଘର ହେଉଛି ସେଥିରେ ନର୍ସିଂ ବେଟର୍ ହେବ, କାରଣ ତାଙ୍କ ସେମାନେ ନିଜର ଯତ୍ନ ନେଇପାରିବେ। ତେଣୁ ହୋମ୍ ଆଇସୋଲେସନ୍, ଯିଏ ମାଇଲ୍ଡ ସିମ୍ପଟମ୍ ଅଛି, ତାଙ୍କର କୋମର୍ବିଡ୍ କଣ୍ଡିସନ୍ ନାହିଁ, ସେମାନଙ୍କୁ ଆମେ କହୁଛୁ ହୋମ୍ ଆଇସୋଲେସନ୍ ରହ। ଗତ ସପ୍ତାହକ ଭିତରେ କେବଳ ରାଜଧାନୀରୁ 3,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେବା ଘଟଣା ବିଏମ୍ସିର ଚିନ୍ତା ବଢ଼ାଇଛି। ତେଣୁ ରାଜଧାନୀରେ ବଢ଼ୁଥିବା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ଗଞ୍ଜାମ ଫର୍ମୁଲା ଆପଣାଇବାକୁ ପ୍ରସ୍ତୁତ ହୋଇଛି ରଣନୀତି। ହେଲ୍ଥ ସ୍କ୍ରିନିଂ ବଢ଼ାଇବା ସହ 565 ର୍ୟାପିଡ୍ ରେସ୍ପନ୍ସ ଟିମ୍ ମୁତୟନ ପାଇଁ ନିଷ୍ପତ୍ତି ହୋଇଛି। ଏମାନେ ବସ୍ତି ଏବଂ ଅନ୍ୟ ଅଞ୍ଚଳରେ ଲୋକଙ୍କ ହେଲ୍ଥ ସ୍କ୍ରିନିଂ କରିବେ। ହୋମ୍ ଆଇସୋଲେସନ୍ ରୋଗୀଙ୍କ ସହ ଜୁମ୍ ଆପ୍ରେ ବିଶେଷଜ୍ଞ ଡାକ୍ତର ପରାମର୍ଶ ଦେବେ। କରୋନା ନେଇ କୌଣସି ସନ୍ଦେହ ଥିଲେ 1929ରେ କଲ୍ କରି ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। କୋଭିଡ୍ ନିୟମ ଭଙ୍ଗ ନେଇ ଅଭିଯୋଗ ଆସୁଥିବାରୁ ରୋଗୀଙ୍କ ଉପରେ କଡ଼ା ନଜର ରଖାଯିବ। ଆମର ଡକ୍ଟର୍ସ ମାନେ ଯିଏ ହୋମ୍ ଆଇସୋଲେସନ୍ ପେସେଣ୍ଟ ଅଛନ୍ତି, ତାଙ୍କ ସାଙ୍ଗରେ ଜୁମ୍ ଭିସି କରିବେ ଏବଂ ତାଙ୍କୁ ଯେଉଁ ବି ଡାଉଟ୍ ଅଛି, ତାଙ୍କୁ ଯେଉଁ ଫିଲିଂ ହେଉଛି, ତାଙ୍କୁ ଯେଉଁ ଡୁଜ୍ ଆଣ୍ଡ୍ ଡୋଣ୍ଟ୍ସ କରିବାର ଅଛି, ଯେତେବେଳେ ସେ ଘରେ ହୋମ୍ ଆଇସୋଲେସନ୍ରେ ରହୁଛନ୍ତି, ସେମାନଙ୍କୁ ଜଣାଯିବ। ଆମେ ଏନ୍ଫୋର୍ସମେଣ୍ଟ ଏବେ ଆମେ ରାମ୍ପ ଅପ୍ କରୁଛୁ, ଆର୍ ଆପଣ ଆଗାମୀ ଦିନରେ ଦେଖିବେ କି ଆମର ଏନ୍ଫୋର୍ସମେଣ୍ଟ ଠିକ୍ ହେଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1,39,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1,05,000ରୁ ଅଧିକ ସୁସ୍ଥ ହେଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେହେରାଙ୍କ ସହ ରୋଶନ ନଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।